ସିଏ ଥିଲେ ଅଛୁଆଁ, କାରଣ ତାଙ୍କୁ ଛୁଇଁବା ତ ଦୂରର କଥା, ପାଖରେ ଦେଖିବାକୁ ବି କେହି ଚାହୁଁନଥିଲେ। ଏମିତିକି ନିଜ ପରିବାର ବି ଦିନେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଆଉ କେତେଦିନ ବା ସିଏ ସଂଘର୍ଷ କରିଥାନ୍ତେ ସମାଜ ସହ, ରୋଗ ସହ, ଶରୀର ସହ। ଧୀରେ ଧୀରେ ଅବଶ ହୋଇ ଆସୁଥିଲେ, ଦେହରୁ ଚର୍ମ ଝଡ଼ି ଯାଉଥିଲା, ସାଙ୍ଗରେ କେହି ନଥିବା ବେଳେ ସାଥ ଦେଇଥିଲେ କଷ୍ଟ ଆଉ ଯନ୍ତ୍ରଣା। ଆଉ କେତେଦିନ ବା ସାଥ ଦେଇଥାନ୍ତେ, ଶେଷରେ ସେମାନେ ବି ମୁକ୍ତି ଦେଇଦେଲେ ଆଉ ଆଖି ବୁଝି ଦେଇଛନ୍ତି ଏଇ ଅଛୁଆଁ ମଣିଷଟି। ରୋଗରେ ମରିବା ପୂର୍ବରୁ ସମାଜ ପାଇଁ ମରିସାରିଥିଲେ ସେ। ଆମେ କହୁଛୁ କରଞ୍ଜିଆ ଥାନା କୁଳିପୋଷି ପଞ୍ଚାୟତ ଜୋରାସାହିର ଫୁଲ ହେମ୍ରମଙ୍କ କଥା। ଘୁଷୁଡ଼ି ଘୁଷୁଡ଼ି ଜୀବନ ଯେଉଁଥିଲେ, କୁଷ୍ଠରୋଗ ହୋଇଥିଲା ବୋଲି ଗାଁ ଲୋକଙ୍କ କଥାରେ ପରିବାର ଲୋକେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ରୋଗ ଯନ୍ତ୍ରଣା ସାଙ୍ଗକୁ ଦାଉ ସାଧୁଥିଲା ସମାଜ। କୋହ ଆଉ ଲୁହକୁ ପିଇ ପିଇ ଜୀବନ ବଞ୍ଚୁଥିବା ଫୁଲ ହେମ୍ରମଙ୍କୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ତାପରେ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ଗ୍ରାମବାସୀ ଏବଂ ପରିବାରଙ୍କୁ ବୁଝାଇବା ପରେ ଗତ 4 ତାରିଖ ଦିନ ଫୁଲଙ୍କୁ ଘରକୁ ନେଇଥିଲେ ପରିବାର ଲୋକେ। ବହୁ ଦୟନୀୟ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ମାସାଧିକ କାଳ ଅଖିଆ ଅପିଆ ରୋଗିଣା ବୃଦ୍ଧା ଜଣକ ଦୁର୍ବଳ ଶରୀର ଖଣ୍ଡେ ସହ ଆଉ କେତେଦିନ ବା ସଂଘର୍ଷ କରିଥାନ୍ତେ। ଶେଷରେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଏହି ଅଛୁଆଁ ମଣିଷ ଜଣକ। କରଞ୍ଜିଆରୁ ଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।